ଓଡ଼ିଶାରେ କଟକରୁ ଅଛି, ଆମେ ବାଲେଶ୍ୱର ବା। କ'ଣ ମୋତେ କିଛି କହୁନ ଦେବାଶିଷ ଭାଇ, କ'ଣ ଖାଇଛନ୍ତି ନାଇଟ୍ରେ କୁହନ୍ତୁ। ଆଉ ଭାଉଜଙ୍କୁ ଫୋନ୍ କରିଥିଲେ। ଆଇ ଏମ୍ ଫ୍ରମ୍ ରୂପସା। ଆଚ୍ଛା ଦିଲ୍ଲୀପ ଭାଇ ରୂପସାରୁ କହୁଛ, ତାହେଲେ ଆମ ବାଲେଶ୍ୱର ପିଲା ରଞ୍ଜନ ହେଲୁ ଭାଉଜ କୁହଲୁ। ଘର କେଉଁଠି ଖାଉଛ? ଆମ ଘର ବାଲେଶ୍ୱର। ଆଚ୍ଛା ଆମର କ'ଣ ଖାଇଛ ଦେବାଶିଷ ଭାଇ? ଯେଉଁମାନେ ଏଲବ୍ରେ ଜଏଣ୍ଟ ହେଲି ଟିକେ ମେସେଜ କର ପ୍ଲିଜ। ଆଚ୍ଛା ବାକି ଯେଉଁମାନେ ଜଏଣ୍ଟ ହେଲେ ମେସେଜ କର। ଜୟ ଜଗନ୍ନାଥ ଓଡ଼ିଆ ଭାଇ, ୱେଲକମ୍ ଏଲବିକୁ। କେମିତି ଅଛ? କଥା କହୁଛ ଯେମିତି ଥଣ୍ଡା ହେଇଯାଇଛି। ଆଚ୍ଛା ହଁ ଟିକେ ଥଣ୍ଡା, ମାନେ ମୋ ଭଏସ୍ଟା ସେମିତି ହେଇଛି ତ ମୁଁ ଆଉ କ'ଣ କରିବି? ମାନେ ଦେଖିପାରେ ହରି ବୋଲ। ଜୟ ଜଗନ୍ନାଥ। ସେଠି ଆରେ କ'ଣ ମେସେଜ ଡିଲିଟ୍ କରୁଛ? ହାଏ ହାଏ ଅରୁଣ, ତୁ କିଏ? ବାଲେଶ୍ୱର ଝିଅ ବାଲିଆ ବାଲିଆ। ହଁ ପା ଜୟ ଜଗନ୍ନାଥ, ତୁ କେମିତି ଅଛୁ? ତୁ କିଏ? ମୁଁ ଯାଉଛି, ମୁଁ ଖାଇବି ଯେ ୱାନ୍ ମେଡିସିନ, ତାପରେ ଏଲ୍ ବି ଲକ୍ଷ୍ମୀ ଭାଉଜ। ଆଚ୍ଛା ଯେ ପପୁ ଭାଇ ଜୟ ଜଗନ୍ନାଥ, ୱେଲକମ୍ ଏଲବିକୁ। ଦିଦି ନମସ୍କାର, କେମିତି ଅଛନ୍ତି ଯେ? ପପୁ ଭାଇ ମୁଁ ବହୁତ ଭଲ ଅଛି, ତୁମେ କେମିତି ଅଛ? ଈଶ୍ୱର ହାଏ। ହ୍ୟାଲୋ ପପୁ ଭାଇ, କ'ଣ ଖାଇଛନ୍ତି ଦେବାଶିଷ ଭାଇ ନାଇଟ୍ରେ? କ'ଣ ଖାଇଛନ୍ତି? ଆଉ ଭାଉଜଙ୍କ ସହିତ କଥା ହେଇଛନ୍ତି? ନାଇଁ ମୁଁ କଥା ହେଇନାହାନ୍ତି। ରାଜେଶ ଭାଇ ଆମର ଓଡ଼ିଆ ଭାଇ ଟିକେ ମେସେଜ କର, ନମସ୍କାର କେମିତି ଅଛନ୍ତି? ମୁଁ ଭଲ ଅଛି। ହ୍ୟାଲୋ କ'ଣ ଖାଇଛ ଭାଉଜ? ମୁଁ ମୁଢ଼ି ଖାଇଥିଲି, ଆଠଟା ଖଣ୍ଡରେ ଭୋକ ଲାଗିଲା, ଆଉ କିଛି ଭୋକ ନାହିଁ ବା, ଖାଇବିନି। ହେମନ୍ତ ଭାଇ ହାଇ ଦି ହେମନ୍ତ ଭାଇ ଜୟ ଜଗନ୍ନାଥ, ୱେଲକମ୍ ୱେଲକମ୍। କେମିତି ଅଛ? ବର୍ଷା ହେଉଛି କି ନାହିଁ ସେପଟେ ରଞ୍ଜନ ଭାଇ? ନାହିଁ ଏପଟେ ବର୍ଷା ହେଇନି ବା। ବର୍ଷା ମର୍ଣ୍ଣିଂରେ ଟିକେ ଟିକେ ହେଇଥିଲା, ଏବେ ନାହିଁ। ଲକ୍ଷ୍ମୀ ଭାଉଜ ଟିକେ ଖାଇଲ ନା? ହଁ ମୁଁ ଖାଇଛି ବା, ମୁଁ ଡ୍ୟୁଟିରେ ଅଛି, ଖାଇନି, 10 ପରେ ଖାଇବି। ଆଚ୍ଛା ଆଚ୍ଛା ହେମନ୍ତ ଭାଇ, ନା ପପୁ ଭାଇ ଘରେ ସମସ୍ତେ କେମିତି? ରଞ୍ଜନ କ'ଣ ଭାଉଜ ତୁମେ କ'ଣ କର ଭାଉଜ? ଆଚ୍ଛା ମୁଁ ତ ହାଉସ୍ ୱାଇଫ୍ ଅଛି ମୋ, ଆଉ କିଛି ନାହିଁ। ଦିଦି କ'ଣ କରୁଛ? ଭଲ ଅଛନ୍ତି କି? ହେମନ୍ତ ଭାଇ ମୁଁ ବହୁତ ଭଲ ଅଛି, ତୁମେ କେମିତି ଅଛ ହେମନ୍ତ ଭାଇ? ମୁଁ ତ ଓଡ଼ିଆ। ଆଚ୍ଛା ସଞ୍ଜୟ ତୁମେ ଓଡ଼ିଆ? ପ୍ରତ୍ୟେକ ଭାଇ ଜୟ ଜଗନ୍ନାଥ, ୱେଲକମ୍ ଏଲବିକୁ। କେମିତି ଅଛୁ ଭାଉଜ? କ'ଣ କରୁଛ? ଏଠି ବସୁଛି ଭାଉଜ, ଲୁକିଂ ବ୍ୟୁଟିଫୁଲ୍ ଭାବରେ ସେଠି ଭଦ୍ରକ ଟୋକା ଆଉ। ଆଚ୍ଛା ଆଚ୍ଛା ହାଇ ହାଇ, ଖରାପ ମେସେଜ ଯିଏ କଲେ ସେ ଉପରକୁ ଯିବ। କ'ଣ କରୁଛ? ମୁଁ ବସିଛି ବା ଏଠି ଏଲବି ଜାଣିଛି ଭାଇ, ଦେଖାନାହାନ୍ତି କି ଖାଇବା? ଏପଟେ ବର୍ଷା ପ୍ରବଳ। ଆଚ୍ଛା ଆଚ୍ଛା ଖାଇସାରିଲଣି କି? ହଁ ମୁଁ ଖାଇସାରିଲିଣି ବା। ଆଚ୍ଛା କେମିତି ଆଉ କ'ଣ? ଆଜି ରୟାଲ ଭାଇ ଜୟ ଜଗନ୍ନାଥ, ୱେଲକମ୍ ୱେଲକମ୍। କେମିତି ଅଛ ମୁଁ ରୟାଲ ଭାଇ? କ'ଣ ଖାଇଛ? ଆମର ଦେବାଶିଷ ଭାଇ ଗଲେ କୁଆଡ଼େ ମେସେଜ